ଅବଶିତ ବିଜୁଳି କାର୍ଡ ଚଳିବ ନା? ଅବଶିତ ବିଜୁଳି କାମାକ୍ଷାନଗର ଅଞ୍ଚଳରେ ଟାଟା ପାୱାର ଅବଶିତ ବିଦ୍ୟୁତ କାର୍ଡ ଚଳିବ ନା? ଦେଖନ୍ତୁ, ଓଡ଼ିଶା ସାରା ଏହି ସମସ୍ୟା ଲାଗି ରହିଛି। ତେଣୁ ଭାରତୀୟ ଜନତା ପାର୍ଟି ତରଫରୁ ଗଲା କାଲିଠୁ ବିଭିନ୍ନ ସବଷ୍ଟେସନ ଏବଂ ସେକ୍ସନ ଏ ଜାଗାରେ ଯେଉଁଠି ବିଜୁଳି ଟ୍ରାନ୍ସଫର୍ମର ରହିଛି ସେ ଜାଗାରେ ପ୍ରତିବାଦ ବିକ୍ଷୋଭ ସଭା ହେଉଛି। କଥା ହେଉଛି, ଆପଣମାନେ ଜାଣିଥିବେ ଗଲା ବିଧାନସଭାରେ ମାନନୀୟ ଶକ୍ତିମନ୍ତ୍ରୀ ସେ ତଥ୍ୟ ରଖିଲେ ଯେ ଭିତ୍ତିଭୂମିର ବିକାଶ ପାଇଁ ରାଜ୍ୟ ସରକାର ବଜେଟ୍ରେ 25,000 କୋଟି ଟଙ୍କା ବ୍ୟବସ୍ଥା କରିଛନ୍ତି। ତା ଭିତରୁ 5,000 କୋଟି ଟଙ୍କାର କାମ ହୋଇଛି, ବାକି 20,000 କୋଟି ଟଙ୍କାର କାମ ହୋଇନାହିଁ। ଏବଂ ସେ ପଇସାକୁ କିନ୍ତୁ 25,000 କୋଟିର କାମ ହୋଇଛି ବୋଲି କହିକି ଚଳୁ କରିଦେଲେ। ତା ବିଜେଡି ଫଣ୍ଡ ବଢ଼େଇବା ଉଦ୍ଦେଶ୍ୟରେ ସେମାନେ ଏଭଳିଆ କରିଛନ୍ତି। ଭିତ୍ତିଭୂମିର ବିକାଶ ହୋଇନି, କିନ୍ତୁ ଆପଣ ଜାଣିଛନ୍ତି ବର୍ତ୍ତମାନ ଓଡ଼ିଶାରେ ପ୍ରାୟ 45-46 ଡିଗ୍ରୀ ରହୁଛି ତାପମାତ୍ରା। ଏଥିରେ ସର୍ବସାଧାରଣ ଲୋକମାନେ ବହୁତ ଅତିଷ୍ଠ, ବିଭିନ୍ନ ଜାଗାରେ ଅଘୋଷିତ ବିଜୁଳି କାଟ ମାନ ହେଉଛି। କିନ୍ତୁ ଡିପାର୍ଟମେଣ୍ଟ ତରଫରୁ ମନ୍ତ୍ରୀ ମଧ୍ୟ ବିଧାନସଭାରେ ତଥ୍ୟ ରଖିଥିଲେ ଯେ ଏ ବର୍ଷ ବିଜୁଳି କାଟ ହେବ ନାହିଁ, ଯେହେତୁ ଓଡ଼ିଶା ଗୋଟେ ବିଜୁଳିର ଉତ୍ପାଦନରେ ବଳକା ରାଜ୍ୟ। ଅନ୍ୟ ରାଜ୍ୟକୁ ମଧ୍ୟ ବିଜୁଳି ବିକ୍ରି କରୁଛନ୍ତି ସରକାର, କିନ୍ତୁ ନିଜ ରାଜ୍ୟରେ ବିଜୁଳି କାଟ ହେଉଛି, କିନ୍ତୁ ତା ନାଁ ଦେଉଛନ୍ତି ପାୱାର ଫଲ୍ଟ ବା ପାୱାର ଟ୍ରିପ୍। ଲୋକମାନଙ୍କୁ ଭୁଆଁ ବୁଲାଉଛନ୍ତି। ଏ ଅହଙ୍କାରୀ ସରକାର ଯେହେତୁ ଦୀର୍ଘ ଦିନ ଧରି ରହିଗଲାଣି, ଲୋକମାନଙ୍କର ଭଲମନ୍ଦ ବୁଝିବା ପରିପ୍ରେକ୍ଷୀରେ ସେମାନେ ନାହାନ୍ତି। କେବଳ ଭୋଟ ରାଜନୀତି, ଆଗାମୀ ଯେଉଁ ଇଲେକ୍ସନ୍ ଆସୁଛି ସେଥିରେ କେମିତି ଭୋଟ ପାଇବେ, ତେଣୁ ସେମାନେ ଫଣ୍ଡସ୍ ରେଡ୍ସ କରୁଛନ୍ତି। ବିଭିନ୍ନ ଡିପାର୍ଟମେଣ୍ଟରୁ ଏଇଭଳିଆ ଚଞ୍ଚକତା କରି କାମ ନ କରି ଠକି ମିଥ୍ୟା ବିଲ୍ କରି ସେ ପଇସା ରେଜ୍ କରି ନେଇ ଇଲେକ୍ସନ୍ରେ ଖର୍ଚ୍ଚ କରି ଲୋକଙ୍କଠୁ ଭୁଆଁ ବୁଲେଇକରି ପୁଣି ଜିତିବା ପାଇଁ ତାଙ୍କର ବ୍ୟବସ୍ଥା। କିନ୍ତୁ ଲୋକମାନେ ଯେତେ ଅସୁବିଧାରେ ରହିଛନ୍ତି ବା ଯେତେ କଷଣ ଭୋଗୁଛନ୍ତି, ଏମାନେ ଶୋଷଣ କରୁଛନ୍ତି ଆଉ ଲୋକମାନେ କଷଣ ଭୋଗୁଛନ୍ତି। ଆଗାମୀ ଦିନରେ ନିଶ୍ଚିତ ଭାବରେ ରାଜ୍ୟର ଲୋକମାନେ, ରାଜ୍ୟ ଭୋଟରମାନେ ନିଶ୍ଚିତ ଭାବରେ ସେ ସରକାରକୁ ପଦାଘାତ କରିବେ। ଆଗାମୀ ଭବିଷ୍ୟତରେ ନିଶ୍ଚିତ ଭାବରେ ଆଗାମୀ ଇଲେକ୍ସନ୍ରେ ବିଜେପି ନିଶ୍ଚିତ ଭାବରେ କ୍ଷମତାକୁ ଆସିବ, ଓଡ଼ିଶାରେ ଡବଲ ଇଞ୍ଜିନ୍ ହେବ, ନରେନ୍ଦ୍ର ମୋଦିଙ୍କର ଶାସନ ଚାଲିବ, ସୁଶାସନ ଚାଲିବ, ଓଡ଼ିଶାରେ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀ ହେବେ। ଓଡ଼ିଶାବାସୀ ସେ ସମୟକୁ ଅପେକ୍ଷା କରି ରହିଛନ୍ତି।